ଓଡ଼ିଆ ଗଳ୍ପ ହାର ନ ମାନିଥିବା ଛୋଟ ଛୁଆ। ଓଡ଼ିଶାର ଏକ ଛୋଟ ଗାଁ। ସବୁଦିନ ସକାଳ ସୂର୍ଯ୍ୟ ଉଠୁଥିଲା, କିନ୍ତୁ ସେହି ଘରଟିର ଆଶା ଅନେକ ସମୟରେ ଅନ୍ଧାର ଢାଙ୍କି ରହୁଥିଲା। ସେହି ଘରେ ଜନ୍ମ ନେଇଥିଲା ରାଜୁ। ଘରେ ଦାରିଦ୍ର୍ୟତା ପାଇଁ ବାପା ଦିନ ମଜୁରୀ କରୁଥିଲେ ଓ ମା ଅନ୍ୟ ଘରେ କାମ କରୁଥିଲେ। କିନ୍ତୁ ଏହି ଦୁଃଖ ମଧ୍ୟରେ ରାଜୁର ଆଖିରେ ଥିଲା ଏକ ବଡ଼ ସ୍ୱପ୍ନ। ମୁଁ ବଡ଼ ହେଇ ଦିନେ ଅଫିସର ହେବି। ସ୍କୁଲରେ ରାଜୁ ସବୁବେଳେ ଆଗରେ ବସୁଥିଲା। ସେ ମନ ଲଗାଇ ପାଠ ପଢ଼ୁଥିଲା। କିନ୍ତୁ ଏକଦିନ କିଛି ଛାତ୍ର ହସି କହିଲେ, "ତୁ ଅଫିସର, ପ୍ରଥମେ ଭଲ କପଡ଼ା ପିନ୍ଧି ଆସ।" ସେହି କଥା ରାଜୁର ହୃଦୟକୁ ଛୁଇଁଗଲା। ସେ ଘରକୁ ଆସି ଚୁପଚାପ ହୋଇ ବସି ରହିଲା। ମା ପଚାରିଲେ, "କ'ଣ ହେଲା ପୁଅ?" ରାଜୁ ମାଙ୍କ ଆଖିରେ ଦେଖି କହିଲା, "ମା, ମୁଁ କେବେ ସଫଳ ହେବି?" ମା ହସି କହିଲେ, "ପରିଶ୍ରମ କରୁଥିବା ଲୋକ କେବେ ବି ହାରେନା।" ସେହି ଦିନରୁ ରାଜୁ ନିଷ୍ପତ୍ତି ନେଲା, ହାରିବି ନାହିଁ। ଘରେ ବିଦ୍ୟୁତ୍ ନଥିଲା। ସେ ଗାଁର ବତି ତଳେ ବସି ପାଠ ପଢ଼ୁଥିଲା। ବର୍ଷା ହେଉ, ଥଣ୍ଡା ହେଉ, ସେ ପ୍ରତିଦିନ ପାଠ ପଢ଼ୁଥିଲା। ଲୋକେ ଦେଖି କହୁଥିଲେ, "ଏତେ ପଢ଼ିଲେ କ'ଣ ହେବ?" କିନ୍ତୁ ରାଜୁ କାହାରି କଥାକୁ ଶୁଣୁ ନଥିଲା। ସେ କେବଳ ନିଜ ସ୍ୱପ୍ନକୁ ଶୁଣୁଥିଲା। ସମୟ ବିତିଗଲା। ପରୀକ୍ଷା ଆସିଲା। ରାଜୁ ଦିନ ରାତି ପାଠ ପଢ଼ିଲା। ସେ ନିଜକୁ କହୁଥିଲା, "ଏହା ମୋ ଜୀବନର ମୋଡ଼।" ଫଳାଫଳ ଘୋଷଣା ହେଲା। ସମସ୍ତ ଜିଲ୍ଲାରେ ରାଜୁ ପ୍ରଥମ ହେଲା। ଗାଁରେ ଖୁସିର ଲହର। ବାପାଙ୍କ ଆଖିରେ ଲୁହ। ମା ଗର୍ବରେ ମୁହଁ ଉଜ୍ଜ୍ୱଳ। ଯେଉଁମାନେ ହସୁଥିଲେ, ସେମାନେ ଏବେ କହୁଥିଲେ, "ଆମେ ତ ଆଗରୁ ହିଁ ଜାଣିଥିଲୁ।" କିନ୍ତୁ ରାଜୁ ଜାଣିନଥିଲା, ସଫଳତା ସେହି ଲୋକଙ୍କୁ ମିଳେ ଯେଉଁମାନେ ହାସ୍ୟକୁ ମଧ୍ୟ ଶକ୍ତି କରିପାରିଥାନ୍ତି। ରାଜୁ ଆଗକୁ ବଢ଼ିଲା। ସ୍କଲାରସିପ୍ ପାଇଲା। କଲେଜରେ ଭର୍ତ୍ତି ହେଲା। ବର୍ଷ ପରେ ସେ ଏକ ବଡ଼ ଅଫିସର ହେଲା। ସେହି ଗାଁ, ସେହି ବସ୍ତି, ସେହି ରାସ୍ତା। କିନ୍ତୁ ଆଜି ଲୋକମାନେ ତାଙ୍କୁ ସମ୍ମାନର ସହ ଦେଖୁଥିଲେ। ରାଜୁ ଛୋଟ ଛୁଆମାନଙ୍କୁ କହିଲା, "ସ୍ୱପ୍ନ ଦେଖିବାକୁ ଡରନି। ଗରିବ ହେବା ଦୋଷ ନୁହେଁ। ହାରିଯିବା ହେଉଛି ସବୁଠାରୁ ବଡ଼ ଦୋଷ।"